ଜିମ୍ବାୱେର ବିଜୟରେ ବିସିସିଆଇ ସଭାପତି ବିନି ଖୁସିବେଲି କହିଛନ୍ତି, ସେମିଫାଇନାଲକୁ ଯିବା ପାକିସ୍ତାନ ପାଇଁ କଷ୍ଟକର। ନୂତନ ଭାବେ ନିର୍ବାଚିତ ବିସିସିଆଇ ସଭାପତି ରୋଜର ବିନି କହିଛନ୍ତି ଯେ ଜିମ୍ବାୱେ ଏବଂ ଆୟାରଲ୍ୟାଣ୍ଡ ଭଳି ଦଳ ଜିତିବା ଏକ ଭଲ କଥା। ଏହା ସହ ସେ କହିଛନ୍ତି ଯେ ବର୍ତ୍ତମାନ ପାକିସ୍ତାନର ସେମିଫାଇନାଲକୁ ଯିବା ରାସ୍ତା ବହୁତ କଷ୍ଟସାଧ୍ୟ ହୋଇପଡ଼ିଛି। ଜିମ୍ବାୱେ ଟି20 ବିଶ୍ୱକପରେ ଗୋଟିଏ ରନରେ ପାକିସ୍ତାନକୁ ପରାସ୍ତ କରିଛି। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ଏହା ପ୍ରଥମ ଘଟଣା ନୁହେଁ ଯେ ଏକ ମୋଡ଼ ଆସିଛି। ପାକିସ୍ତାନ ପୂର୍ବରୁ ଇଂଲଣ୍ଡ, ଶ୍ରୀଲଙ୍କା ଏବଂ ୱେଷ୍ଟଇଣ୍ଡିଜ୍ ଦଳ ମଧ୍ୟ ଅସନ୍ତୋଷର ଶିକାର ହୋଇଛନ୍ତି। ବିସିସିଆଇର ନବନିର୍ବାଚିତ ରାଷ୍ଟ୍ରପତି ଷ୍ଟୁଆର୍ଟ ବିନି ମଧ୍ୟ ଜିମ୍ବାୱେ ଏବଂ ଆୟାରଲ୍ୟାଣ୍ଡ ବିଜୟକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। ଏହା ସହ ସେ କହିଛନ୍ତି ଯେ ବର୍ତ୍ତମାନ ସେମିଫାଇନାଲକୁ ଯିବା ପାକିସ୍ତାନ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ବିନି କହିଛନ୍ତି ଯେ ଏହା ଭଲ ଯେ ଛୋଟ ଦଳ ଆସୁଛନ୍ତି। ଜିମ୍ବାୱେ ଏବଂ ଆୟାରଲ୍ୟାଣ୍ଡ ଏହି ଟି20 ବିଶ୍ୱକପରେ ଏହା ପ୍ରମାଣ କରିଛନ୍ତି। ବର୍ତ୍ତମାନ ଆପଣ ଛୋଟ ଦଳକୁ ହାଲକା ଭାବେ ନେଇପାରିବେ ନାହିଁ। ସେମାନେ ଆପଣଙ୍କୁ ସହଜରେ ପରାସ୍ତ କରିପାରିବେ। ମୋତେ ଲାଗୁଛି ପାକିସ୍ତାନ ପାଇଁ ଏହା କଷ୍ଟକର ହେବ ବର୍ତ୍ତମାନ ସେମିଫାଇନାଲରେ ପ୍ରବେଶ କରିବାକୁ।